Welcome back to my live vlog. ଆଜି ଥିଲା ପବିତ୍ର ରାମନବମୀ ଆଉ ରାମନବମୀରେ ମୁଁ ଆଜି ଇଭିନିଂରେ ବାହାରିଲି ଶ୍ରୀ ରାମଙ୍କ ଦର୍ଶନ କରିବା ପାଇଁ। ଭୁବନେଶ୍ୱରରେ ତ ରାମ ମନ୍ଦିର ବହୁତ ପ୍ରସିଦ୍ଧ, କିନ୍ତୁ ରାମ ମନ୍ଦିରରେ ଆଜି ପ୍ରବଳ ଭିଡ଼ ହେଇଥିବ ଆଉ ସେଥିରେ ରାମଙ୍କୁ ଭଲରେ ଦର୍ଶନ ବି କରିହେବନି। ତେଣୁକରି ମୋତେ ଲାଗିଲା, ଆମ ଘର ପାଖରେ ଥିବା ବାଇଆବା ମଠକୁ ଦର୍ଶନ କରିକି ଗଲେ ଭଲ ହେବ। ସେଠି ରାମଚନ୍ଦ୍ରଙ୍କର ବହୁତ ଭଲ ମୂର୍ତ୍ତି ଅଛି ଆଉ ପୂଜା ଅର୍ଚ୍ଚନା ବି ମଧ୍ୟ ବହୁତ ଭଲସେ ହୁଏ। ବାଇଆବା ମଠଟି ଦେଖନ୍ତୁ, କେତେ ସୁନ୍ଦର ଆଉ ଶାନ୍ତ ପରିବେଶ। ମନ୍ଦିରଟି ବହୁତ ସୁନ୍ଦର ସଜା ହେଇଥିଲା। ଆଜି ଲାଇଟ୍ ଡେକୋରେସନ୍ ମଧ୍ୟ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ସମୟରେ ବାଇଆବା ମଠରେ ବହୁତ ବଢ଼ିଆ ଆଳତି ହୁଏ ଏବଂ ଭୋଗ ବଣ୍ଟା ମଧ୍ୟ ହୁଏ। ମୋତେ ବହୁତ ଭଲ ଲାଗେ ବାଇଆବା ମଠ। ମୁଁ ସବୁବେଳେ ଯାଇପାରେନି, କିନ୍ତୁ ଭଲ ମନ୍ଦ ଦିନରେ ଯାଇକି ଟିକେ ବୁଲିକି ଆସିବାକୁ ବହୁତ ଭଲ ପାଏ। ଆଜି ରାମନବମୀରେ ମୁଁ ଯାଇଥିଲି ବୋଲି। ଦେଖନ୍ତୁ, ଏଇଠି ସବୁ ସାଧୁ ସନ୍ଥମାନଙ୍କ ରହିବା ପାଇଁକି ହେଇଛି। ଗଛରେ ବହୁତ ଆମ୍ବ ହେଇଥିଲା ବାଇଆବା ମଠର, ଯାହାକୁ ମୁଁ ଫଟୋରେ କ୍ୟାପଚର୍ କରିନେଇଛି। ଏଇଠି ବାଇଆବାଙ୍କର ଗୋଟେ ଷ୍ଟାଚୁ ଅଛି ଓ ତା ପାଖରେ ଯେଉଁ ଅଛି ଗୋଟେ, ଏଇଠି ଜଗନ୍ନାଥଙ୍କର ଗୋଟେ ଯଜ୍ଞ ଫଜ୍ଞ ହେଲାବେଳେ ଏଇ ଜାଗାରେ ହୁଏ। ବାଇଆବା ମଠର ଇଏ ହେଉଛନ୍ତି ଶ୍ରୀ ରାମଙ୍କର ମୂର୍ତ୍ତି ଏଇଠି ଅଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର। ଏଇଠି ବର୍ତ୍ତମାନ ଆମେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ଦେଲା ପରେ ମୁଁ ଗଲି, ବାଇଆବା ମଠର ପୁରା ମନ୍ଦିର ଭିତରର ଫଟୋ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଛନ୍ତି ଏଠି, ରାଧା ମାଧବ ଅଛନ୍ତି। ମୁଁ ଚାଲି ଚାଲି ଧୀରେ ଧୀରେ ଗଲି। ମାଆଙ୍କର ମଧ୍ୟ ମୁଁ ଫଟୋକୁ କ୍ୟାପଚର୍ କରିଛି ଏଇ ଭିଡ଼ିଓରେ। ବହୁତ ହି ସୁନ୍ଦର ଆଉ ଶାନ୍ତ ମନ୍ଦିରଟି, ବହୁତ ଭଲ ଲାଗିବ। ଏଠି ହନୁମାନଙ୍କର ବହୁତ ଭଲ ଭାବେ ପୂଜା ହୁଏ, ଗଣେଶଙ୍କର, ହନୁମାନଙ୍କର, ସବୁ ମନ୍ଦିର। ମନ୍ଦିରରେ ଆଳତି ସମୟରେ ଏକା ସମୟରେ ସବୁ ଆଳତି ହେଇଥାଏ। ଦେଖନ୍ତୁ, ମନ୍ଦିରରେ କେତେ ସୁନ୍ଦର ପେଣ୍ଟିଂ ମଧ୍ୟ ହେଇଛି। ଶ୍ରୀ ଚୈତନ୍ୟଙ୍କର ଏବଂ ରାଧା ମାଧବଙ୍କର ବହୁତ ହି ସୁନ୍ଦର ପେଣ୍ଟିଂ ମଧ୍ୟ ହେଇଛି। ମନ୍ଦିରଟା ଆପଣମାନେ ମଧ୍ୟ ଆସିକି ବୁଲିକି ଦେଖନ୍ତୁ। ଏଠି ବହୁତ ହି ସୁନ୍ଦର ମନ୍ଦିରଟି ହେଇଛି। ମୁଁ ଶେଷରେ ରାମଙ୍କ ପାଖରେ ପୁଷ୍ପାଞ୍ଜଳି ଦେଇ ନମସ୍କାର କଲି ଏବଂ ସେଠୁ ବାହାରିକି ଆସିଲି। ବହୁତ ହି ସୁନ୍ଦର ବାତାବରଣ ଥିଲା ଆଉ ଆଜିର ଅନୁଭୂତି ମୋ ପାଇଁ ବହୁତ ହି ବଢ଼ିଆ ଥିଲା। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ବାଇଆବା ମଠ ବୁଲିକି ଯାଆନ୍ତୁ। ଆଜି ପାଇଁ ଏତିକି ହେଇଗଲା ତ।